ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ସତ କଥା କହିବାକୁ ଯାଉଛି, ଯେଉଁଟାକି ମୋତେ ହ୍ୱାଟ୍ସଆପ୍ରେ ପଠାଇଥିବା ମୋର ଜଣେ ଭ୍ୟୁଅରଙ୍କର ଆତ୍ମଜୀବନୀ। ତାଙ୍କ ସାଙ୍ଗରେ ଏମିତି ଗୋଟିଏ ଜିନିଷ ଘଟିଲା, ଯେଉଁଟାକି ସେ ମୃତ୍ୟୁ ପର୍ଯ୍ୟନ୍ତ ଆଦୌ ଭୁଲି ପାରିବେ ନାହିଁ। ତାଙ୍କର ଏହିସବୁ କଥା ଗୁଡ଼ିକ ସେ ଲିଖିତ ଆକାରରେ ମୋ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ଏବଂ ମୁଁ ତାକୁ ପଢ଼ି ଆପଣଙ୍କୁ ଗୋଟେ ଷ୍ଟୋରି ମାଧ୍ୟମରେ ତାକୁ କହୁଛି। ତ ମୁଁ ବୁବୁ ଷ୍ଟାର୍ଟ କରୁଛି ଏହି ଭିଡ଼ିଓକୁ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବା ଶୁଣନ୍ତୁ। ଶୀତ ରାତି, ସମୟ ପ୍ରାୟ 10 ଘଟିକା। ଅମାବାସ୍ୟାର ଅମା ଅନ୍ଧକାର ସାଥେ କୁହୁଡ଼ିକୁ ଅସ୍ତ୍ର କରି ପ୍ରକୃତି ବିରୁଦ୍ଧରେ ସତେ ଯେମିତି କେହି ଯୋଜନା କରୁଛି। ରାସ୍ତାର ଦୁଇ ପାଖରେ ଲାଗିଥିବା ବଡ଼ ବଡ଼ ଗଛଗୁଡ଼ିକ ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିଲେ। ସାରା ସଂସାର ନିସ୍ତବ ମଶାଣି ପରି ପ୍ରତୀତ ହେଉଥାଏ। ନିର୍ଜନତାକୁ ଚିରି ଦୂର ଦିଗ୍ବଳୟରୁ ଭାସି ଆସୁଛି କୁକୁରମାନଙ୍କର ଭୋକିବାର ଶବ୍ଦ। ସତେ ଯେମିତି ବାର ବାର କାହାକୁ ଦେଖି ସେମାନେ ଭୋକି ଚାଲିଛନ୍ତି। ସାରା ଦୁନିଆ ଏକ ଅଜବ ଶାନ୍ତି ସ୍ତୂପ ରୂପେ ମନେ ହେଉଛି। ହେଲେ ଏ ଶାନ୍ତି ନୁହେଁ ଖୁସିର, ସତେ ଯେମିତି ଝଡ଼ ପୂର୍ବର ନୀରବତା। ଏସବୁକୁ ପାଶୋରି ଦେଇ ମୁଁ ବଢ଼ି ଚାଲିଛି ନିଜ ଲକ୍ଷ୍ୟ ଅଭିମୁଖେ। ବାଇକ୍ ମୋର 60 ସ୍ପିଡ଼ରେ ମୁଖ୍ୟ ସଡ଼କ ଧରିଛି। ତା ସାଥେ ସାଥେ ବହୁତ ଗାଡ଼ିମାନେ ମଧ୍ୟ ବଢ଼ି ଚାଲିଛନ୍ତି। ହେଲେ ମୋର ସେସବୁ ପ୍ରତି ଧ୍ୟାନ ନାହିଁ। ଦେହରେ ଫର୍ମାଲ ଟି ସାର୍ଟ, ମୁଣ୍ଡରେ ହେଲମେଟ୍ ନାହିଁ। କାନରେ ଇୟରକଡ଼ ଲଗାଇ ଗୀତର ଆୱାଜକୁ ଧୀର କରିଦେଇଛି ମୁଁ। ସହରର ଚାକଚକ୍ୟ ଭିତରେ ରାତି ବି ଦିନ ପରି ପ୍ରତୀତ ହେଉଛି। ଆଧୁନିକ ଚିକମିକ ଆଲୁଅ ଭିତରେ ଅନ୍ଧାରର କାୟା ଅପସରି ଯାଇଛି। ହେଲେ ଏସବୁ କଥାକୁ ପାଶୋରି ଦେଇ ମୁଁ ଆଗେଇ ଚାଲିଛି। ଧୀରେ ଧୀରେ ସହରର ରାସ୍ତା ସରି ଗାଁର ବୁଲାଣି ରାସ୍ତା ପଡ଼ିଲାଣି। ଗାଁର ରାସ୍ତା ଠିକ୍ ପୂର୍ବ ବର୍ଣ୍ଣିତ ପରିବେଶ ପରି। ପିଲାଦିନେ ଜେଜେମା ଠାରୁ ଶୁଣିଥିଲି, ଏମିତି ଅନ୍ଧାର ରାତିରେ ଅଶରୀରୀ ଆତ୍ମାମାନେ ଉଡ଼ି ବୁଲନ୍ତି। ଜିଅନ୍ତା ଲୋକଙ୍କୁ ଦେଖିଲେ ଆକୃଷ୍ଟ ହୋଇ ତାଙ୍କ ପାଖକୁ ଆସି ନିଜ ସାଥିରେ ବସାଇ ନେଇଯାଆନ୍ତି। ଜେଜେମା କେବେଠାରୁ ପରପାରିରେ। ଜେଜେମା କଥା ମନେ ପକାଇ ମୁଁ ଟିକେ ହସିଦେଲି। ଗାଁ ଗହଳି ରାସ୍ତା, ରାତି ବେଶୀ ନହେଲେ ମଧ୍ୟ ଗାଁ ରାସ୍ତା ଏକଦମ ନିସ୍ତବ। ବଡ଼ ବଡ଼ ଗଛଗୁଡ଼ିକ ରାସ୍ତାକୁ ଘେରି ରହି ଛାୟାର ଭ୍ରମ ସୃଷ୍ଟି କରୁଥାନ୍ତି। ଦୂର ଦୂର ଯାଏଁ କୁହୁଡ଼ିର ଲମ୍ବା ଆସ୍ତରଣ। ମୁଁ କିନ୍ତୁ ବେଧଡ଼ ଗାଡ଼ି ନେଇ ଆଗେଇ ଯାଉଥାଏ। କିଛି ମାସ ପୂର୍ବରୁ, "ଦୟାକରି ମୋତେ ମୋ ଘର ଯାଏଁ ଲିଫ୍ଟ ଦେଇପାରିବେ କି?" ମୁଁ ସେତେବେଳେ ଭାବନା ରାଇଜରେ ଘୁରି ବୁଲୁଥିଲି। ସେ ଝିଅଟିର କଥା ଶୁଣି ସମ୍ବେତ ଫେରି ପାଇଲି। "ହଁ ହଁ, ଠିକ୍ ଅଛି, ଆସନ୍ତୁ," ମୁଁ ଉତ୍ତର ଦେଲି। କିନ୍ତୁ କ'ଣ ହେଲା? ଆପଣ ଯେଉଁ ଦିଗରେ ଯାଉଛନ୍ତି, ସେ ଦିଗରେ ମୋର ଘର ନୁହଁ। ମୋର ଘର ଆପଣଙ୍କର ଓଲଟା ଦିଗରେ। ମୁଁ ପଚାରେ, "ମାନେ?" ସେ ମୋତେ ଉତ୍ତର କରେ, "ଆପଣ ଯେଉଁ ରାସ୍ତା ଦେଇ ଆସିଲେ, ସେ ପାଖରେ ମୋର ଘର। ପ୍ଲିଜ୍ ମନା କରନ୍ତୁ ନାହିଁ। ଆପଣ ଚାହିଁଲେ ଆପଣ ଯେତେ ଟଙ୍କା କହିବେ, ମୁଁ ଦେବାକୁ ରାଜି ଅଛି। ହେଲେ ଦୟାକରି ମୋ ଘର ଯାଏଁ ମୋତେ ଟିକେ ନେଇଯାଆନ୍ତୁ।" ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲି। ଅଜଣା ଝିଅଟିଏ ସୁନସାନ ରାସ୍ତାରେ ଏମିତି ସାହାଯ୍ୟ ପାଇଁ ମୋ ମନ ମାନୁନଥାଏ। କାରଣ ପ୍ରାୟ ଘଣ୍ଟାଏ ହେବ ଏଇ ରାସ୍ତା ଦେଇ ଆସିଲିଣି। ଘର ବି ମୋର ପାଖେଇ ଆସିଲାଣି। ପୁଣି ଘଣ୍ଟାଏ ତାକୁ ଛାଡ଼ି ଆସି ପୁନର୍ବାର ଆସିଲେ କେତେ ରାତି ହେବ କେଜାଣି। ହେଲେ ସେ ରୂପସୀ କନ୍ୟାଟି ମୋତେ କରୁଣ ନଜରରେ ଚାହିଁ ରହିଥାଏ। ମୋ ମନ ମୋତେ କହୁଥାଏ, "ଓଃ, କି ଭଳିଆ ପିଲାଟେ ତୁ କେଜାଣି? ଏତେ ସୁନ୍ଦରୀ ଝିଅଟେ ତୋତେ ସାହାଯ୍ୟ ମାଗୁଛି ଆଉ ତୁ ଡରି ଯାଉଛୁ। ସାହାଯ୍ୟ କର। ଝିଅଟାକୁ ବାଘ କି ଭାଲୁ ନୁହଁ ଯେ ତୋତେ ଖାଇଯିବ। ସାହାଯ୍ୟ କରିଦେ। କିଏ ଜାଣେ ଏ ସୁଯୋଗ ମିଳିବ କି ନାହିଁ।" ମୋ ମନେ ମନେ ଠିକ୍ କଲି, ସେ ଝିଅଟିକୁ ସାହାଯ୍ୟ କରିବି। ଗାଡ଼ି ବୁଲେଇ ସେ ଝିଅଟିକୁ ବସିବା ପାଇଁ ଡାକିଲି। ଭୟରେ ଥରୁଥିବା ଝିଅଟି ମୋ ଠାରୁ ଆଶ୍ୱାସନା ବାଣୀ ପାଇ ଖୁସି ଖୁସି ଆସି ମୋ ପଛ ସିଟ୍ରେ ବସିଗଲା। ହେଠୁ ମୁଁ ତାକୁ ପ୍ରଶ୍ନ କଲି, "ଆପଣଙ୍କର ଘର କେଉଁଠି?" ସେ ଝିଅଟି ମୋତେ ଉତ୍ତର କରେ, "ଏଇ ଆଗରେ।" କିନ୍ତୁ ଏଇ କିଛି ସମୟ ଆଗରୁ କାକୁତି ମିନତି କରୁଥିବା ଝିଅଟି ଗମ୍ଭୀର ସ୍ୱରରେ ମୋତେ ଉତ୍ତର ଦେଲା। ମୁଁ ଆଶ୍ଚର୍ଯ୍ୟ ହେଲେ ମଧ୍ୟ ମୋର କୌତୂହଳ ସେ ଝିଅଟି ବିଷୟରେ ବେଶୀ ଜାଣିବାକୁ ଚାହୁଁଥିଲା। ମୁଁ ପୁନର୍ବାର ପ୍ରଶ୍ନ କଲି, "ଆପଣ ଯଦି ଖରାପ ନ ଭାବନ୍ତି, ଜାଣିପାରେ କି ଏତେ ରାତିରେ ଆପଣ ଏଠାରେ କ'ଣ କରୁଥିଲେ?" ସେ ଝିଅଟିର ହାତ ମୋର କାନ୍ଧକୁ ସ୍ପର୍ଶ କଲା। କିଛି ସମୟ ଆଗରୁ ଦୂରେଇ ବସିଥିବା ଝିଅଟି ମୋ ପାଖକୁ ଆସି ସମ୍ପୂର୍ଣ୍ଣ ଲାଗି ବସିଲା ଏବଂ ଲାଗି ବସି ଉତ୍ତର ଦିଏ, "ଅଫିସରୁ ଘରକୁ ଫେରୁଥିଲି।" ସେହିପରି ଗମ୍ଭୀର ସ୍ୱରରେ ସେ ଉତ୍ତର ଦେଲା। ବାଟ ସାରା ନୀରବତା। ଝିଅଟି ନିଜ ଆଡ଼ୁ କଥା ହେଉନଥାଏ। ମୋତେ ଅଡ଼ୁଆ ଲାଗିଲେ ବି ମୁଁ ଚୁପଚାପ ବସିଥିଲି। ଏବଂ ଗାଡ଼ି ଚଲାଉଥିଲି। ମୋର ମନରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରୁଥିଲେ ମଧ୍ୟ ସେ ଝିଅଟିର ଅନିଚ୍ଛା ଦେଖି ମୁଁ ଅଧିକ କିଛି ପଚାରି ପାରୁନଥାଏ। କୁହୁଡ଼ିର ଗଭୀର ଆସ୍ତରଣକୁ ଚିରି ମୋର ଗାଡ଼ି ଆଗେଇ ଚାଲିଥାଏ, ତା ସାଥେ ସାଥେ ରାତିର ଘନତା ମଧ୍ୟ। ଆମେ ଦୁଇଜଣ ନୀରବ ବସିଥାଉ। ଏପରି ପରିସ୍ଥିତିରେ କୁକୁରମାନଙ୍କର ଭୋକିବାର ଶବ୍ଦ ଦେହକୁ ଥରାଇ ଦେଉଥାଏ। ମୁଁ ଚାହିଁଲେ ମଧ୍ୟ ତା ସାଥେ କଥା ହୋଇପାରୁନଥାଏ। ସେ ଝିଅଟି କିନ୍ତୁ ସେପରି ନୀରବ ବସିଥାଏ। କୁକୁରଙ୍କର ଭୋକିବା ଶବ୍ଦ ହୋଇକି ରାତିର ଭୟଙ୍କର ଅନ୍ଧକାର ତାକୁ କୌଣସି ପ୍ରଭାବ ପକାଉନଥିଲା। ଆଗକୁ କ'ଣ ହେଲା, ମୋ ସାଥେ କ'ଣ ହେଲା, ଜାଣିବା ନେକ୍ସଟ ପାର୍ଟରେ। ଆପଣଙ୍କୁ ବହୁତ ସାରା ଷ୍ଟୋରି କହିବି। ଦେଖାହେବା ୟାର ପରବର୍ତ୍ତୀ ଭିଡ଼ିଓରେ, ଆଉ ଖୁବ୍ ଶୀଘ୍ର ନେଇ ଆସିବି। ଏବଂ ୟାର ପରବର୍ତ୍ତୀ ପାର୍ଟଟି ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ଦେଖାହେବା ୟାର ପରବର୍ତ୍ତୀ ପାର୍ଟ 2 ଭିଡ଼ିଓରେ।